ସେହି ନିତ୍ୟ ସ୍ଥିତ ପରମ ତତ୍ତ୍ୱ, ପରମ ଶାନ୍ତି, ପରମାନନ୍ଦ ଓ ଆପଣଙ୍କ ମଧ୍ୟରେ ଏକ ପତଳା ପରଦା ଆଢୁଆଳ ହୋଇ ରହିଯାଇଛି। ଅବଶ୍ୟ ଆଢୁଆଳ ହୋଇ ଏକ ପତଳା ପରଦା ରହିଛି ବୋଲି ଯାହା କୁହାଗଲା ତାହା ଏକ ଉଦାହରଣ ରୂପେ କୁହାଗଲା। ପ୍ରକୃତରେ କୌଣସି ପରଦା ନାହିଁ, କାରଣ ସର୍ବତ୍ର କେବଳ ଏକ ଅଦ୍ୱିତୀୟ ତତ୍ତ୍ୱ ହିଁ ରହିଛି। ଏହା ଏକ ସମ୍ପୂର୍ଣ୍ଣ ଅବୋଧ ବିଷୟ ହୋଇଥିବାରୁ ଏହାକୁ କେବଳ ଏକ ଉଦାହରଣ ଛଳରେ ବୁଝାଇ ଦେବା ନିମନ୍ତେ ପରଦାର ଉଦାହରଣ ଦିଆଯାଇଛି। ବାସ୍ତବ ତତ୍ତ୍ୱ, ନିତ୍ୟ ସତ୍ୟ ତତ୍ତ୍ୱ ସର୍ବଦା ଆପଣଙ୍କର ନିକଟରେ ରହିଛି। ପୁଣି ସେହି ନିତ୍ୟ ସତ୍ୟ ତତ୍ତ୍ୱ ହେଉଛି ସମସ୍ତଙ୍କର ସମ୍ପଦ। ତେଣୁ କୁହାଯାଇଛି, ମାଗ, ମାଗିଲେ ଦିଆଯିବ, କାରଣ ଏସବୁ ପାଇବା ହେଉଛି ଆପଣଙ୍କର ଜନ୍ମଗତ ଅଧିକାର। ଏହି ପାର୍ଥିବ ଜୀବନର ଦୁଃଖଦ ବିଷୟ ଏହି ଯେ କେହି ହେଲେ ପ୍ରକୃତ ନିତ୍ୟ ବସ୍ତୁ ମାଗନ୍ତି ନାହିଁ। ଲୋକେ ସ୍ଥୂଳ ଚକ୍ଷୁରେ ଦେଖିପାରୁଥିବା କ୍ଷଣିକ ବସ୍ତୁ ହିଁ ମାଗନ୍ତି, ଯାହା ଅଦୃଶ୍ୟ। ତାର ମୂଲ୍ୟ ଯେ କେତେ, ତାର ଆବଶ୍ୟକତା ଯେ କେତେ, ତାହା କେହି ଉପଲବ୍ଧ କରିପାରନ୍ତି ନାହିଁ। ଆଖିର ଅତି ନିକଟରେ ରହିଗଲେ ବସ୍ତୁ ଦେଖାଯାଏ ନାହିଁ। ଆପଣ ଯାହା ଲୋଡ଼ୁଛନ୍ତି ତାର ଅଭାବ ନାହିଁ, ଅଭାବ ରହିଛି, ଦୋଷ ରହିଛି ଲୋଡ଼ିବାରେ। କେଉଁଠାରେ ଖୋଜିବାକୁ ହେବ ସେ ବିଷୟରେ ଜ୍ଞାନ ନାହିଁ, ଅଭାବ ରହିଛି, ବିଭ୍ରାନ୍ତି ରହିଛି। ଆପଣଙ୍କ ନିଜ ଭିତରେ ଯେଉଁ ବସ୍ତୁ ରହିଛି ଆପଣ ବାହାର ଖୋଜି ବୁଲିଲେ ତାହାକୁ ପାଇବେ କିପରି? ସ୍ୱାମୀ ଚିଦାନନ୍ଦ।